ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉତ୍କଳ ଦିବସ ଯଦି କୋଟିଆରେ ପାଳନ କରିଥାନ୍ତେ ଆମେ ତାକୁ ସ୍ୱାଗତ କରିଥାନ୍ତୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଟିଆ ଦିନେ ବି ଗଲେ ନାହିଁ, ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଗତକାଲି ଉତ୍କଳ ଦିବସ ଦିନ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଅଞ୍ଚଳ ଗସ୍ତ କରିଥିଲେ। 2018 ଯାଇଥିଲେ, ପୁନର୍ବାର 2023 ଏପ୍ରିଲ 1 ଗଲେ। କେନ୍ଦ୍ରମନ୍ତ୍ରୀଙ୍କ ଜାଗାରେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉତ୍କଳ ଦିବସ ଯଦି କୋଟିଆରେ ପାଳନ କରିଥାନ୍ତେ ଆମେ ତାକୁ ସ୍ୱାଗତ କରିଥାନ୍ତୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଟିଆ ଦିନେ ବି ଗଲେ ନାହିଁ, ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଆମର ଷ୍ଟାଣ୍ଡ ସ୍ପଷ୍ଟ ଭାବରେ ହେଉଛି ଆନ୍ଧ୍ର ଗୋ ବ୍ୟାକ୍, ଏଥିରେ କୌଣସି ଦ୍ୱିମତ ନାହିଁ, ଦେର୍ ଇଜ୍ ନୋ କନ୍ଫ୍ୟୁଜନ୍। ନରସିଂହ ବାବୁଙ୍କର ପାର୍ଟିରେ ତାଙ୍କ ଦ୍ୱାରା ବିଜୁ ଜନତା ଦଳ ଆଜି ଷ୍ଟେଟମେଣ୍ଟ ଦିଆ କରାଇଲେ। ଆମର ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନରସିଂହ ବାବୁଙ୍କୁ, ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ଜଏଣ୍ଟ ପ୍ରେସ୍ କନ୍ଫରେନ୍ସ କରିକିରି କୋଟିଆ ଉପରେ ତାଙ୍କର ଷ୍ଟାଣ୍ଡ ସ୍ପଷ୍ଟ କରନ୍ତୁ। 60 ଦଶକରେ ହେଇଥିବା ମକଦ୍ଦମା ଆଜି ମଧ୍ୟ ସବ୍ଜୁଡାଇସ୍ ଅଛି। ରାଜ୍ୟ ସରକାର କୋଟିଆକୁ ବଞ୍ଚାଇବା ପାଇଁ କୌଣସି ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ରଖିପାରିଲେ ନାହିଁ। ଆନ୍ଧ୍ରପ୍ରଦେଶ ବିନା କୌଣସି ଅନୁମତିରେ ଓଡ଼ିଶାକୁ ପଶୁଛି, ବିନା କୌଣସି ହକ୍ରେ ଓଡ଼ିଶାକୁ ପଶୁଛି। ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ କୋଟିଆ ଅଞ୍ଚଳ ବୁଲିକିରି ଗଲେଣି, ଆମ ଅଫିସରକୁ ଅଭଦ୍ର ଭାଷାରେ ଗାଳିଗୁଲଜ କଲେଣି। ଓଡ଼ିଶାର କଲେକ୍ଟର, ଓଡ଼ିଶାର ଏସ୍ପି, ଓଡ଼ିଶାର ଅଫିସର, ଓଡ଼ିଶାର ହୋମ୍ ସେକ୍ରେଟାରୀ, ଓଡ଼ିଶାର ଡିଜି, ଓଡ଼ିଶାର ଚିଫ୍ ସେକ୍ରେଟାରୀ କେହି ବି ଗଲେ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଷ୍ଟାଣ୍ଡ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ। ପୁନର୍ବାର ପଚାରୁଛୁ, ଆଗରୁ ପଚାରିଥିଲୁ, ଏବେ ବି ପଚାରୁଛୁ। 2 ବର୍ଷ ତଳେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଥିଲେ, ଦିନ ତମାମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲେ, କେଉଁଥିପାଇଁ ଆସିଥିଲେ, ହଠାତ୍ କରି କାହିଁକି ଆସିଲେ, କ'ଣ କଥା ହେଲେ ଏବଂ ସନ୍ଧ୍ୟାବେଳେ ଗଲେ, ଏପର୍ଯ୍ୟନ୍ତ ସାର୍ବଜନୀନ କରିଲା ନାହିଁ ସରକାର। ଆଜି ଏବଂ ସେଇ ଘଟଣା ଘଟୁଥିଲା ବେଳେ, ସେ ମିଟିଂ ଘଟୁଥିଲା ବେଳେ ଆନ୍ଧ୍ରର ଅଫିସରମାନେ କୋଟିଆ ଅଞ୍ଚଳରେ ବୁଲୁଥିଲେ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ପରେ ଆନ୍ଧ୍ରର ଉପଦ୍ରବ କୋଟିଆ ଭିତରେ ଅଧିକ ବଢ଼ିଛି। ବିଧାନସଭାରେ ଗୋଟେ ହାଉସ୍ କମିଟି ଅଛି ସୀମା ବିବାଦ ନେଇକରି, ବାରମ୍ବାର ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସ୍ପିକରଙ୍କୁ ଏବଂ ସରକାର ସାମ୍ନାରେ ଦାବି କରାଗଲା ଯେ ହାଉସ୍ କମିଟିର ଥରେ ଗସ୍ତ କରନ୍ତୁ ବାଚସ୍ପତିଙ୍କ ନେତୃତ୍ୱରେ, ତାହା ମଧ୍ୟ ହେଲା ନାହିଁ। ରାଜ୍ୟ ସରକାର କୋଟିଆକୁ ଆନ୍ଧ୍ରକୁ ଟେକିଦେବା ପାଇଁ ବସିଛନ୍ତି। ଓଡ଼ିଶାର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଷ୍ଟାଣ୍ଡ, ଆନ୍ଧ୍ର ଗୋ ବ୍ୟାକ୍, ଏଇଥିରେ ଦେର୍ ଇଜ୍ ନୋ ଡାଇଲ୍ୟୁସନ୍। କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ପ୍ରଥମ ଓଡ଼ିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କହିଥାନ୍ତେ ଆମକୁ କହିବାକୁ ପଡ଼ିନଥାନ୍ତା। ଓଡ଼ିଶାର ସେଣ୍ଟିମେଣ୍ଟ, ଓଡ଼ିଶାର ଐକ୍ୟ, ଓଡ଼ିଶାର ସୀମା ଆଜି ଅସୁରକ୍ଷିତ। ପ୍ରଥମ ଓଡ଼ିଶା, ତାପରେ କେନ୍ଦ୍ରମନ୍ତ୍ରୀ, ପ୍ରଥମ ଓଡ଼ିଆ ତାପରେ କେନ୍ଦ୍ରମନ୍ତ୍ରୀ।